ରେ ନଯିବା ପ୍ରଥମ କଥା ତ ହେଉଛି ଯେ ଇଏ ସମ୍ବିଧାନର ଲେଟର ଆଣ୍ଡ ସ୍ପିରିଟ୍ ଅନୁସାରେ ନଯିବା ଭଳି ହେଉଛି। ଏଇଟା ଲିଖିତ ଆକାରରେ ଦେଇଛନ୍ତି, ତାହେଲେ ଟିକେ ମାଫ ତ ଅଛି ନିଶ୍ଚିତ ଭାବରେ, କିନ୍ତୁ ନବୀନ ବାବୁ ସମ୍ବିଧାନର ଏବଂ ଆପଣଙ୍କର ଶପଥ ନେଇକରି ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଧୀରେ ଧୀରେ ତାଙ୍କର ସାମ୍ବିଧାନିକ ଦାୟିତ୍ୱ ସେ ଭୁଲିକରି ପାର୍ଟି ଦାୟିତ୍ୱ ଆଡ଼େ ବେଶୀ କନସେନ୍ଟ୍ରେଟ୍ କରୁଛନ୍ତି। ଗଲା ବର୍ଷ ନୀତି ଆୟୋଗ ମିଟିଂକୁ ନବୀନ ବାବୁ ଯାଇଥିଲେ। ଏଇ ବର୍ଷକ ଭିତରେ କ'ଣ ପରିବର୍ତ୍ତନ ହେଇଗଲା ଯେଉଁଥିପାଇଁ କି ନବୀନ ବାବୁ ଗଲେ ନାହିଁ? ସଂଘୀୟ ଗଣତନ୍ତ୍ର ବ୍ୟବସ୍ଥାରେ ନବୀନ ବାବୁ ନ ଯିବାଟା କ'ଣ ଠିକ୍ ହେଲା? କେଉଁ ଫୋରମ୍ରେ ତାହେଲେ ଓଡ଼ିଶାର ଜନସାଧାରଣଙ୍କ ସମସ୍ୟା ସେ ଉତ୍ଥାପନ କରିବେ? ସେପଟେ ବିରୋଧୀଙ୍କୁ ଜବାବ ଦେଇଛି ଶାସକ ବିଜେଡି। ଦଳ କହିଛି, ମୁଖ୍ୟମନ୍ତ୍ରୀ ବୈଠକରେ ଯୋଗ ନଦେଲେ ବି ଆଲୋଚନା ହେବାକୁ ଥିବା ବିଭିନ୍ନ ପ୍ରସ୍ତାବରେ ନିଜର ଆଭିମୁଖ୍ୟକୁ ଲିଖିତ ଆକାରରେ ପ୍ରଧାନମନ୍ତ୍ରୀଙ୍କୁ ଜଣାଇ ଦିଆଯାଇଛି। ନୀତି ଆୟୋଗ ଏକ ସାମ୍ବିଧାନିକ ବ୍ୟବସ୍ଥା ନୁହେଁ ବୋଲି ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି। ନୀତି ଆୟୋଗ ଏକ ସାମ୍ବିଧାନିକ ବ୍ୟବସ୍ଥା ନୁହେଁ ପ୍ରଥମ। ଦ୍ୱିତୀୟ, ଏମିତି ନୁହଁ କି ଅତୀତରେ ନୀତି ଆୟୋଗକୁ ମୁଖ୍ୟମନ୍ତ୍ରୀ ଯାଇନାହାନ୍ତି, ଏବଂ କାହିଁ ଯାଇନାହାନ୍ତି ମଧ୍ୟ ସେଟା ଅନୁରୂପ ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ଯିଏ ଅଛନ୍ତି ମିଟିଂରେ ମୁଖ୍ୟ ତାଙ୍କୁ, ଏବଂ ତାଙ୍କର ଯେଉଁ ଡେପୁଟି ଚେୟାରମ୍ୟାନ୍ ଅଛନ୍ତି ଅମିତାଭ କାନ୍ତଙ୍କୁ ମଧ୍ୟ ଚିଠି ଆକାର ଦିଆଯାଇଛି। 2 3ରେ ଯାହା ଏଜେଣ୍ଡା ଆମ ପାଖକୁ ଆସିଥିଲା, ସେ ରିଗାର୍ଡ଼ିଂ ଓଡ଼ିଶା ରାଜ୍ୟ ସରକାରଙ୍କ ମତ କ'ଣ ଅଛି ମଧ୍ୟ ସେଟା ଲିଖିତ ଆକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ପଠାଇଛନ୍ତି। ଯେହେତୁ ମୁଁ ଅନୁପସ୍ଥିତ ରହିପାରୁଛି, ଆପଣଙ୍କ ଯେଉଁ ଏଜେଣ୍ଡା ଅଫ୍ ନୋଟ୍ସରେ ଯେଉଁ ଯେଉଁ ପଏଣ୍ଟ ଅଛି, ତାପରେ ଓଡ଼ିଶା ସରକାର ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମତ କ'ଣ, ଓଡ଼ିଶାର ମତ କ'ଣ, ତାକୁ ଲିଖିତ ଆକାର ଦିଆଯାଇଛି। ସେଟା ମଧ୍ୟ ମିଟିଂରେ ପ୍ଲେସ୍ ହେଇଥିବ। ମିଟିଂ ସରିଲା ପରେ ମଧ୍ୟ ସେଟା